ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ କାନ୍ତଲ ଗାଁର ଗ୍ରାମବାସୀମାନେ 100 ବର୍ଷ ପୂର୍ବରୁ କାନ୍ତଲ ଗାଁର ଖାତା ନମ୍ବର 39 ପ୍ଲଟ ନମ୍ବର 327 ଡେସିମିଲ ପ୍ଲଟ ନମ୍ବର 312 5 ଡେସିମିଲ ପ୍ଲଟ ନମ୍ବର 306 58 ଡେସିମିଲ ଖାତା ନମ୍ବର 56 ରେ ପ୍ଲଟ ନମ୍ବର 309 19 ଡେସିମିଲ ଏବଂ ପ୍ଲଟ ନମ୍ବର 310 ରେ 20 ଡେସିମିଲ ଏହି ଜାଗାରେ ଦୋଳଯାତ୍ରା ଶନିଦେବଙ୍କ ମନ୍ଦିର ଯାତ୍ରା ପେଣ୍ଡାଲ ରାଧାକୃଷ୍ଣ ମନ୍ଦିର ଅଙ୍ଗନବାଡ଼ି ଘର ଇତ୍ୟାଦି ଗାଁର ସମସ୍ତ ପର୍ବପର୍ବାଣି ହୋଇଆସୁଥିଲା 2018 ମସିହାରେ କଙ୍କଡ଼ାହାଡ଼ ତହସିଲ ଅଫିସର ପିଅନ ଭାବରେ କାର୍ଯ୍ୟ କରୁଥିବା ହରମନ ତ୍ରିପାଠୀ ଗାଁ ଜାଗାକୁ ଚଞ୍ଚକତା କରି ତତ୍କାଳୀନ ତହସିଲଦାର ଆର୍ଆଇ ଓ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଦେବାଦେବୀଙ୍କ ପୀଠସ୍ଥଳକୁ ହରମନ ତ୍ରିପାଠୀ ନିଜ ସ୍ତ୍ରୀ ମୋତିପଣ୍ଡାଙ୍କ ନାଁରେ ପଟ୍ଟା କରିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ ଜାଗାଗୁଡ଼ିକ ଗ୍ରାମବାସୀଙ୍କ ଦଖଲରେ ଥିବାବେଳେ ଗାଁର ସମସ୍ତ ପର୍ବପର୍ବାଣି କାର୍ଯ୍ୟରେ ଲାଗୁଥିଲା ସେହି ପଡ଼ିଆକୁ ସେ ଜାଲିଆତି କରି ସେମାନଙ୍କ ନାଁରେ କରିଛନ୍ତି କାନ୍ତଲ ଗ୍ରାମବାସୀ ଜାଲିଆତି ପଟ୍ଟାକୁ ଖାରଜ କରିବା ପାଇଁ ଗତ 15 ତାରିଖ ଦିନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜନଶୁଣାଣି ଶିବିରରେ 500ରୁ ଅଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସେମାନେ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ଆର୍ଡିସି ସମ୍ବଲପୁର ତହସିଲଦାର କଙ୍କଡ଼ାହାଡ଼ 5T ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନବ ନବୀନ ପଟ୍ଟନାୟକ ରାଜସ୍ୱ ମନ୍ତ୍ରୀ ପ୍ରମୁଖଙ୍କୁ ଅଭିଯୋଗ ଦେଇଛନ୍ତି ଜଣେ ତହସିଲ ଅଫିସର ପିଅନ ହୋଇ ଗାଁ ସମ୍ପତ୍ତିକୁ ନିଜ ନାଁରେ ପଟ୍ଟା କରିନେବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯେଉଁ ତହସିଲ ଅଫିସର କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପଟ୍ଟାକୁ ଖାରଜ କରିବା ପାଇଁ ଅଭିଯୋଗ କରିବା ବେଳେ 6 ଦିନ ବିତିଯାଇଥିଲେ ମଧ୍ୟ କୌଣସି କର୍ମଚାରୀ ନ ଆସିବାରୁ 20 ତାରିଖ ଦିନ ଚିଲଦା ମାଣ୍ଡିଆପଡ଼ା ଓ କାନ୍ତଲ ଗ୍ରାମବାସୀମାନେ ସେହି ପୀଠସ୍ଥଳୀରେ ମେଳି ହୋଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ପଟ୍ଟା ଖାରଜ ନହେଲେ ଏହି ପୀଠସ୍ଥଳୀରେ ରକ୍ତର ନଦୀ ବହିବ ବୋଲି ଚେତାବନୀ ଦେଇଛନ୍ତି ଏହି ମେଳିରେ ଗାଁର ସଭାପତି ଶରତଚନ୍ଦ୍ର ଦେହୁରୀ ପ୍ରମୋଦ କୁମାର ହେନ୍ତାଳିଆ ନୀଳମଣି ମହାନ୍ତ ସଂଯୁକ୍ତା ମହାନ୍ତ ସୋମନାଥ ଦେହୁରୀ ସସ୍ମିତା ମହାନ୍ତ ରୀତା ମହାନ୍ତ ଜଳଧର ଲାହୋର ଗୋବର୍ଦ୍ଧନ ସିଂ ନାରନ୍ଦ ମହାନ୍ତ ଦ୍ରୌପଦୀ ଦେହୁରୀ ପ୍ରମୁଖ 300ରୁ ଅଧିକ ମହିଳା ଓ ପୁରୁଷ ଯୋଗଦେଇ ପ୍ରଶାସନକୁ ଚରମବାଣୀ ଶୁଣାଇଛନ୍ତି ଓ କଙ୍କଡ଼ାହାଡ଼ ତହସିଲ ଅଫିସକୁ ଘେରାଉ କରିବା ସହିତ ଗାଁର ମୁଖିଆମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୋ ନାଁ ହେଉଛି ଶରତଚନ୍ଦ୍ର ଦେହୁରୀ ମୁଁ ଏଇ କାନ୍ତଲ ଗ୍ରାମର ପ୍ରେସିଡେଣ୍ଟ ଏବଂ ଆଜି ଯାତ୍ରା ପଡ଼ିଆରେ ଆମର ଏଇ ଯେଉଁ ଯାତ୍ରା ପଡ଼ିଆ ନାଗି ଆମେ ଅଭିଯୋଗ ଆମ ଯାତ୍ରା ପଡ଼ିଆରେ ଶନି ମଣ୍ଡପ ଅଛି ଦୋଳ ଯାତ୍ରା ମଣ୍ଡପ ଅଛି ଦୋଳ ଯାତ୍ରା ପେଣ୍ଡାଲ ଅଛି ରାଧାକୃଷ୍ଣ ମନ୍ଦିର ଅଛି ତା କଡ଼କୁ ନାଗି ଅଙ୍ଗନବାଡ଼ି ଅଛି ତା କଡ଼କୁ ନାଗି ଫୁଟବଲ ପଡ଼ିଆ ଅଛି ଏହି ଯାତ୍ରାରୁ ଯେତେବେଳେ ଆମେ ଅଙ୍ଗନବାଡ଼ି ପାଚେରୀକି ଆରମ୍ଭ କଲୁ ଆମ ଗାଁର ହରମନ ତ୍ରିପାଠୀ ସିଏ ଆମ ତହସିଲର ପିଅନ ଥିଲେ ଏଣୁକୁ ସିଏ ଆସି ଆମକୁ ଅପୋଜ କଲେ ଯେ ମୋର ରେକର୍ଡ଼ ଅଛି ଆମେ ତାଙ୍କ ସହିତ କହିଲୁ ତୁମର ତ ଆମେ ଯୁଗାଯୁଗ ଧରିକିରି ଆମ ଏଠି ଯାତ୍ରା ଚାଲି ଆସିଛି ଆଜି ତୁମର ରେକର୍ଡ଼ କେଉଁଠୁ ଆସିଲା କହିକି ଆମେ ତହସିଲ ଗଲୁ ତହସିଲ ଗଲା ପରେ ତାଙ୍କ ସ୍ତ୍ରୀ ନାଁରେ ରେକର୍ଡ଼ ହୋଇଛି ଆମେ ତାକୁ ଦେଖି ଆସି ଆମେ ଟିକେ ଆନ୍ଦୋଳନ କଲୁ ଆନ୍ଦୋଳନ କରିକିରି ମିଡ଼ିଆ ଯୋଗାଯୋଗ କରି ଆମେ ଯେମିତି ଆମ ତହସିଲ ଆମ ଖାରଜ କରାଯାଉ ଏ 3ଟା ପ୍ଲଟ୍ କରି ନେଇଛନ୍ତି 3ଟା ପ୍ଲଟ୍କୁ ଆମେ ଖାରଜ କରିବା ପାଇଁ ଆଉ ତହସିଲକି ଯାଇଥିଲୁ ତହସିଲଦାରକୁ ଯିବା ପରେ ସବ୍ କଲେକ୍ଟର କ'ଣ କହିଛନ୍ତି ସବ୍ କଲେକ୍ଟର ତହସିଲଙ୍କୁ କଲେକ୍ଟର ସବ୍ କଲେକ୍ଟରଙ୍କୁ ଅର୍ଡ଼ର ଦେଲେ ତ ସବ୍ କଲେକ୍ଟର ଆଉ କଙ୍କଡ଼ାହାଡ଼ ତହସିଲକୁ ଅର୍ଡ଼ର ଦେଲେ ତୁମେ ଯାଇ ଶୀଘ୍ର ତଦନ୍ତ କର ଆଜିକି ହେଇଗଲାଣି 6-7 ଦିନ ସେ ଆଜି ଆସି ତହସିଲକୁ କିଛି ଆମ ତଦନ୍ତ କରୁନାହାନ୍ତି ତେଣୁକରି ଆମେ ଆଗାମୀ ଦିନରେ କଙ୍କଡ଼ାହାଡ଼ ତହସିଲକି ଘେରାଉ କରିବାର ଆନ୍ଦୋଳନ ନିହାତି କରିବୁ କ'ଣ ମୋ ନାଁ ଆଦିକାନ୍ତ ଦେହୁରୀ ମୁଁ ଏ ଗାଁର ଜଣେ ବାସିନ୍ଦା ଘର କେଉଁଠି କାନ୍ତଲ ହଁ କ'ଣ ହେଇଛି ଆମର ଏଇ ଯାତ୍ରା ପଡ଼ିଆ ଲାଗି ଚାଲିଛି ଆନ୍ଦୋଳନ ଆମର ଯାତ୍ରା ପଡ଼ିଆ ଭିତରେ ଯେତିକି ଅନୁଷ୍ଠାନ ଅଛି ଅଙ୍ଗନବାଡ଼ି ସେଣ୍ଟର ଅଛି ପଛରେ ରାଧାକୃଷ୍ଣ ମନ୍ଦିର ଦୋଳ ମଣ୍ଡପ ଦୋଳ ପଡ଼ିଆ ତାପରେ ଷ୍ଟେଜ୍ ଶନିଚର ମନ୍ଦିର ଡିପାର୍ଟମେଣ୍ଟ ଅଫିସ୍ ଏଇ ଏରିଆଟାକୁ ସେ ତା'ର ରେକର୍ଡ଼ର କଥା ଆମେ ଜାଣିପାରିଲୁ ତାପରେ ଆମେ ଏସବୁ ଆନ୍ଦୋଳନ ଚାଲିଛୁ ଯେ ୟାକୁ ଖାରଜ ନ କଲେ ଆମେ ଏଠି ଯାତ୍ରା ବା ଅନୁଷ୍ଠାନ ଆମର ଆମେ କେଉଁଠି କରିବୁ ତେଣୁ ଆମକୁ ୟାକୁ ଖାରଜ କରାଯାଉ ଆଉ ସକ୍ଲେଟର ଆର ଯଦି ତୁରନ୍ତ ୟାକୁ ବ୍ୟବସ୍ଥା ନକଲେ ଆମେ ତାଙ୍କ ବିରୋଧରେ ଯିବୁ ତାଙ୍କ ବିରୋଧରେ ଆଇନକୁ ଆମେ ଆଶ୍ରୟ କରିବୁ ସୁରେଶ ପ୍ରସାଦ ହେନ୍ତାଳିଆ ଗାଁ କାନ୍ତ ମୁଁ 11 ଜଣ ସ୍ଥାନୀୟ ପ୍ରଜା ମୋ ଦେହ ଖରାପ କିଛି କହିପାରୁନି
କିନ୍ତୁ ଏଇ ଜାଗା ହେଉଛି ଆମର ପୂର୍ବପୁରୁଷରୁ ଆମ ବାବା ବାପା ମାନେ ଯାତ୍ରା କରି ଆସୁଛନ୍ତି ତେଣୁ ଯାତ୍ରା କରୁଛନ୍ତି ଯଦି ଆମର ହରମୋହନ ତ୍ରିପାଠୀ କି ଆମ ଜାଗାକୁ ସବୁ ରେକର୍ଡ଼ କରି ନେଇକିରି ଯାତ୍ରା ପଡ଼ିଆକୁ ତା ନାଁରେ କରି ନେଇଛି ତେଣୁ ଆଜି ଆମେ ଯେଉଁ ଏକତ୍ର ହୋଇଛୁ ସବୁ ମାଆ ଭଉଣୀ ଭାଇମାନେ ସମସ୍ତେ ଚାହୁଁଛୁ ଏଇ ଯାତ୍ରା ପଡ଼ିଆ ଆମ ଗାଁ ନାଁ ଯାତ୍ରା ପଡ଼ିଆ ରାଧାକୃଷ୍ଣଙ୍କ ନାଁରେ ହଉ ତେଣୁ ସମସ୍ତେ ଆଜି ଆମେ ଆନ୍ଦୋଳନ କରୁଛୁ କେବଳ ରାଧାକୃଷ୍ଣଙ୍କ ନାଁରେ ଏଇ ଯାତ୍ରା ପଡ଼ିଆ ହଉ ତେଣୁ କାନ୍ତୁଲ ଗାଁର ସମସ୍ତ ଭାଇମାନେ ଆମେ ଅନୁରୋଧ କରୁଛୁ ତେଣୁ ଏଇଟା ଆମେ ଯଦି ନ ହେବ ଆମେ ହରମୋହନ ତ୍ରିପାଠୀ ନାଁରେ ସେଇଟା କୋର୍ଟ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ କ'ଣ କରୁଛ ଆମର ଘର ହେଉଛି କାନ୍ତଲ ଆମର କ'ଣ ଦୋଳଯାତ୍ରା ହେଉଥିଲା ସେ ଦୋଳଯାତ୍ରା ଯେଉଁ ହେଉଥିଲା ସେଇ ଦୋଳଯାତ୍ରା ପଡ଼ିଆକୁ ଯେଉଁ ଘର ତ୍ରିପାଠୀ ସେ କ'ଣ ସେ ତା ମନ ଇଚ୍ଛା ସିଏ ସିଏ କିଛି କରିପାରିଲା ଦେଶକୁ ଜାଣିପାରିଲେ ନାହିଁ କିଛି ନାହିଁ ସେଠୁ ଆମେ ସମସ୍ତେ ଏକାମତ ହେଇକିରି କରୁ ଦେଶର ତ କିଛି ଜାଣିପାରିଲେ କିନ୍ତୁ ସେମାନେ ସିଏ କ'ଣ କରିଛି ନା ମୋତି ତ୍ରିପାଠୀ ତା ପାଇଁ ସିଏ ମୋତି କଣ୍ଟା ସାଙ୍ଗେ ତା ପାଇଁ ସେ ପଟା କରି ନେଇଯାଇଛି ପଟା କରି ନେଇଯିବାରୁ ସମସ୍ତେ ମାଆମାନେ ବାପାମାନେ ସମସ୍ତେ ଏକାଜୁଡ଼ି ହେଇକିନା ସେଠୁ ଆମେ କହିଲୁ ନାହିଁ ଆମ ଭବିଷ୍ୟତ ପାଇଁ ଆମ ଜାଗା ନାହିଁ ଜାଗା ନାହିଁ ଯଦି ଆମେ ଯେଉଁ ଆମେ ପୁଣି ଲଢ଼ିଲେ ସିନା ଆମେ ସେଇ ଜାଗାକୁ ପୁଣି ଆମେ ଆଣିବା ଆଣିକିରି ଆମ ଛୁଆ ପିଲାମାନେ ପୁଣି ପୁଣି କେବେ ଯାତ୍ରା ପ୍ରତିଷ୍ଠା ସଦାବେଳେ କରିପାରିବେ କି ଆମ ମଜା ମଜା କରିପାରିବେ ଆମର ମନ୍ଦିର ଅଛି ଶନି ମନ୍ଦିର ଅଛି ଅବଶ୍ୟ ଆମର ଏଠି ଗୋଟେ ଅଛି କ'ଣ ନା ଅଙ୍ଗନାବାଡ଼ି ଅଛି ସେଥିପାଇଁ ଆମେ ଆପତ୍ତି କରିକିରି ସମସ୍ତେ ମାଆମାନେ ବାପାମାନେ ସମସ୍ତେ ଏକାମତ ଦେଇକିନା କିନ୍ତୁ ଆମେ ଏଇ ଜାଗା ଖଣ୍ଡିକୁ ଆମେ ସେଇ ଘର ତ୍ରିପାଠୀରୁ ସିଏ କ'ଣ ଥିଲା କଙ୍କଡ଼ା ହାଡ଼େ ଯେଉଁ ଥିଲା ଯେଉଁ ଏଇଟା କ'ଣ ଅଭିନଣା ପିଅନ ଥିଲା ସେମାନେ ସେଠୁ ସେଠୁ ଏଠୁ ଆଣିକି ଆମେ ତାକୁ କହୁଛୁ ସେଠୁ ଆମେ ତା'ର ଛଡ଼େଇକିନି ଆମେ ନିଜ ପାଇଁ କରିନେ ଯଦି ପ୍ରଶାସନ କିଛି ବ୍ୟବସ୍ଥା ନ କରନ୍ତି ତୁମେ କ'ଣ କରିବ ଆମ ଦେଶମାନେ ଯଦି ଆମ କଥା ନ ସେ ମାନିବ ଆଉ ଆମେ ନିଜେ ଆଣିକି କ'ଣ କରିବା ଆଉ ଆପଣମାନେ ସେ ଜାଣିଥିବେ ଆମ କ'ଣ ପାଇଁ ଆମେ ଲଢ଼ୁଛୁ ଆମ ଭବିଷ୍ୟତ ପାଇଁ ଆମ ଛୁଆ ପିଲାମାନେ ଯେମିତି ଆମେ ସେ ଯେଉଁ ଭଲରେ ରହିକିରି ଗୋଟେ ଆମେ ଯେମିତି ଆଗରେ ଶ୍ୱଶୁରମାନେ ଯେମିତି ମଜା ମଜା କରିକିରି ଗୋଟେ କରୁଥିଲେ ଆମେ ବି ସୁଦ୍ଧା କରିପାରିବୁ ଆମ ଛୁଆମାନେ ବି ସୁଦ୍ଧା କରିପାରିବୁ ଯଦି ଏତିକି ଯଦି ଆମ ଜାଗା ନଦେବା ଆମେ ଯିବୁ ଆମେ ବ୍ଲକକୁ ଯାଇକିରି ଆମେ ଯେଉଁ ଏଠି ଏଗାର କରିବୁ ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ରିଓ ନ୍ୟୁଜ୍